ପାହାଡ ତଳୁ ଏବେ 3 କିଲୋମିଟର ମନ୍ଦିର ପାଖକୁ ଯାଇ ପହଞ୍ଚା ଆମେ। ଏଇଟା ହଉଛି ସେଇ ଘାଟି ଯୋଉଠି କି ଆପଣ ମାନେ ଆରାମ ସେ ଆସିବେ, ବହୁତ କମ ଖର୍ଚ୍ଚରେ ବହୁତ କମ ଇଏରେ ଆପଣଙ୍କ ମାନସିକ ଶାନ୍ତି ତ ମାନେ ଅନ୍ୟତମ ଶାନ୍ତି ଗୋଟେ ଆମର ମିଳିଯିବ। ଆମର ମଜା ଉଠେଇଛି ବର୍ତ୍ତମାନ ବି। ତାର ଯୋଉ ଫିଲିଙ୍ଗସ ଟା ଆମର ମେଡିକାଲ ଟ୍ରିଟମେଣ୍ଟ ହବାଠୁ ବହୁତ ବେଟର ଫିଲ୍ ଆସେ ନା କଣ ଗଣେଶ? ହଁ ହଁ ଲାଇକ୍ ମାନେ ମଶା ୱିଥାଉଟ୍ ସେଣ୍ଟର ପେମେଣ୍ଟ ରେ ଫ୍ରି ୱାନ୍ ଟାଇପ ଅଫ ଫ୍ରି ଫ୍ରି ମଶା ସେଣ୍ଟର। ଫ୍ରି ମସାଜ। ଏତେ ମୋଟା ଭାବରେ ପାଣି ପଡେ ବାପରେ ବାପ, ଖତରନାକ ପୁରା ଇମୋସନ ପୁରା ମାନେ ହେଇଯାଏ। ଆଉ କୁହନ୍ତି ଆମର ଯେତେ ଲୋକ ଅଧିକା ଗହଳି ହବ ସେତେ ଅଧିକା ଜୋରରେ ପାଣି ପଡିବ। ବର୍ତ୍ତମାନ ୱାଟର ଫ୍ଲୋ ସୋର୍ସ ଟା ବହୁତ କମ ଥିଲା ଯେହେତୁ ପବ୍ଲିକ ର ଗ୍ୟାଦରିଂ ଟା ବହୁତ କମ ଥିଲା। କିନ୍ତୁ ଯେତେବେଳେ କାର୍ତ୍ତିକ ମାସ ଆସିବ, ଶୀତ ଦିନ ମହାଦେବଙ୍କର ଯୋଉ ଶିବରାତ୍ରି, ସେ ଟାଇମ ରେ ଭିଡ ଜନଗହଳି ବହୁତ ଅଧିକା ହୁଏ। ଆଉ ସେଇ ସମୟରେ ଝରଣାର ଯୋଉ ତାର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ନା ବହୁତ ମାନେ ଅମେଜିଂ ଲାଗେ। ବହୁତ ମାନେ ହୃଦୟ ଉତ୍ଫୁଲ୍ଲିତ ହେଇଯାଏ। ତାର ଖୁସି ଟା ହିଁ ଗୋଟେ ଅଲଗା ପ୍ରକାର ଆସିଯାଏ। ତ ଇଏ ହଉଛି ଆମର ଘାଟି ଯୋଉଟା 3 କିଲୋମିଟର ଡିଷ୍ଟାନ୍ସ, ବୁଡାଇଠୁ 4 କିଲୋମିଟର। ସୋ ଆପଣ ମାନେ ଆରାମ ବହୁତ ସେ ସମୟ ଏଠିକି ବହୁତ ସମୟ। ଯେକୌଣସି ଆପଣ ଟ୍ରାଭେଲ ରୋଡ ଟ୍ରାଭେଲ ବହୁତ ଇଜି ଅଛି ଏଠି। ପ୍ରତି ହାଫ ଆନ୍ ଆୱାର ଡିଷ୍ଟାନ୍ସ ରେ ଆପଣଙ୍କୁ ଯେକୌଣସି ଜାଗାରୁ ଆସିବାକୁ ଆପଣଙ୍କୁ ଗାଡି ଫାଡି ମିଳିଯିବ। ତ ବହୁତ ମାନେ ଆପଣମାନେ ଫ୍ୟାମିଲି ପିକନିକ କରନ୍ତୁ ୟା ଫ୍ରେଣ୍ଡସିପ ର ପିକନିକ କରନ୍ତୁ, ବହୁତ ବେଟର ପ୍ଲେସ, ବେଷ୍ଟ ପ୍ଲେସ ଏଇଟା ଆମର ଗଞ୍ଜାମରେ। ଯୋଉଟା କି ଆପଣଙ୍କୁ ଏଟେ ଟାଇମ ରେ ଝରଣା ମିଳିବ, ପାଖରେ ମାର୍କେଟିଂ ସିଷ୍ଟମ ବି ଅଛି। ଆପଣ ଚାହିଁଲେ ଫ୍ୟାମିଲି ନେଇକି ଆସିପାରିବେ, ଭୋଜି ଭାତ କରିକି ଆରାମସେ ଖାଇପାରିବେ। ଆଉ ଟିକେ ଆଗରେ ଗୋଟେ ମନ୍ଦିରଟେ ଅଛି ରାସ୍ତା ସାଇଡ ରେ, ସେଟା କି ଆମେ ଦେଖିବା, ଆମେ ଆପଣଙ୍କୁ ଦେଖେଇଦବୁ କିଛି ସମୟ ପରେ। ଆଉ ଗୋଟେ ଟର୍ଣ୍ଣିଂ ପରେ ମନ୍ଦିରଟା ମିଳିଯିବ ଆପଣଙ୍କୁ। କେମିତି ନେଚର ଆମକୁ ଗୋଟେ ମାନେ ମାନେ ଅଭୁଲା ବରଦାନ ଗୋଟେ ଦେଇଛି, ଗୋଟେ ଅତୀତ ମାନେ ଗଞ୍ଜାମର ଗୋଟେ ଏମିତିଆ ଗୋଟେ ପ୍ଲେସ ଯେଟା ପୂର୍ବ ପୁରୁଷରୁ ସଞ୍ଚିକି ରଖାଯାଇଛି। ଲୋକମାନେ ଆମର ବହୁତ ପୁରୁଣା ମନ୍ଦିର ଇଏ। ସାମ୍ନା ଦେଖନ୍ତୁ ହନୁମାନଙ୍କ ଗୋଟେ ବିଗ୍ରହ ଅଛି। ବିଗ୍ରହ ମୂର୍ତ୍ତି ଅଛି। ବହୁତ ଦେଖିବା ବହୁତ ସୁନ୍ଦର। ଏଠି ବି ଆପଣ ଚାହିଁଲେ ସୁଟିଂ ଫୁଟିଂ ସବୁ କରିପାରିବେ। ତଳେ ଆପଣଙ୍କର ଗେଷ୍ଟ ହାଉସ ର ସୁବିଧା ଅଛି। ଏଇ ଯୋଉ ତଳେ ଗେଷ୍ଟ ହାଉସ ର ସୁବିଧା ଅଛି, ଆପଣ ମାନେ ସବୁ କିଛି କରିପାରିବେ ଏଠି। ଭାଇ ଦିଲ୍ଲୀରୁ ଗାଡି ଆସୁଛନ୍ତି, ବାପରେ ବାପ। ଦିଲ୍ଲୀରୁ ଗାଡି ଆସୁଛି। ଦିଲ୍ଲୀରୁ ଗାଡି ଆସିছে। DL01 ନମ୍ବର ଗୋଟେ ଦିଲ୍ଲୀର ଗୋଟେ ଗାଡି ଆସୁଛି। ଏଠି ପାର୍କ ମଧ୍ୟ ପାର୍କ ଗୋଟେ ହେଇଛି। ଏଠି ଗୋଟେ ପାର୍କ ଚାଲିଛି, ମାନେ କମ୍ପ୍ଲିଟ ହେଇନି, ଇନକମ୍ପ୍ଲିଟ ଅଛି। ଭଲ ଅଛି ନେଚର। ଆପଣ ମାନେ ଚାହିଁଲେ ଏଠି ଆସିକି ଇଜିଲି ଆପଣ ମାନେ ନିଜର ଫ୍ୟାମିଲି ପିକନିକ କରିପାରିବେ। ଗେଷ୍ଟ ହାଉସ ରହିବା ସୁବିଧା ଯଦି ଆପଣ ଚାହିଁବେ ଏଠି 4 ଦିନ ରହିବା ପାଇଁ, ମ୍ୟାରେଜ ପ୍ରପୋଜାଲ ହଉ ଯେକୌଣସି ଆପଣ କଲ୍ୟାଣ ମଣ୍ଡପର ବି ସୁବିଧା ଅଛି, ପାର୍କର ବି ସୁବିଧା ଅଛି। ଆପଣ ମାନେ ଚାହିଁଲେ ବହୁତ ସାରା ମାଙ୍କଡା ପକ୍ଷୀ ପୁରୁଣା ଜମାନାଠୁ ବେଟର, ବହୁତ ପୁରୁଣା ଜମାନାରେ Wow, it's really amazing and unforgettable this। ସନ୍ଧ୍ୟା ସମୟରେ ଆସିବେ, ଆହୁରି ବଢିଆ ଲାଇଟ ଫାଇଟ ସବୁ ଆପଣ ପାଇଯିବେ। ବଢିଆ ନାଇଁ ଚାଲିଛି। ଏଠି ଆପଣ ଭୋଜି ଫୋଜି କରିପାରିବେ ଆରାମସେ, ଗାଡି ପାର୍କିଂ ର ସୁବିଧା ବି ଅଛି। ଝରଣା ଯୋଉଠି ଆମେ ଗାଧେଇକି ତା ସୁଇମିଂ ପୁଲ ବି ସିଷ୍ଟମ ଅଛି। ଆପଣ ଚାହିଁଲେ ସବୁ ଝରଣା ଯାଉ ଡର ଲାଗେ, ଆପଣ ସୁଇମିଂ ପୁଲ ଆରାମସେ ଗାଧେଇ ପାରିବେ। ବାଃ, ଏଠି ଆପଣ ମାନେ ପିକନିକ ବହୁତ ଭଲ, ବହୁତ ଦେଖିବା ବହୁତ ସୁନ୍ଦର। ବୋଟିଂ ସିଷ୍ଟମ ବି ଅଛି। ବାପରେ, ବୋଟ ଷ୍ଟାଣ୍ଡ, ଆରେ ବାଃ, ବହୁତ ବି ସିଷ୍ଟମ ଅଛି। କିଛି କମ୍ପ୍ଲିମେଣ୍ଟ ଦିଅନ୍ତୁ। ମୁଁ ଆପଣ ମାନଙ୍କର ଆମେ ଆପଣଙ୍କୁ ଦେଖଉଛୁ ବୁଦ୍ଧ ଖୋଲ, ସେ ବହୁତ ଟା ଦେଖେଇଥିବ।
ଶିବ ପାର୍ବତୀଙ୍କର ମୂର୍ତ୍ତି ଅଛି ଏଠି ଦେଖିପାରିବେ। ବୋଟିଂ କରି ଆମେ ଆସିଥିଲେ ତିଆରି ହେଲା ସେଇଟା ନା ଛୁଆବେଳେ ସ୍କୁଲ ପିରିୟଡରେ ମତେ ଦଶମ ସେଟା ବୋଧେ। ଦଶମ ପରେ ଆସିଲେ ଭଲ ଲାଗୁଛି, ମସ୍ତ ଲାଗୁଛି ଦେଖିବା ପାଇଁ। ବହୁତ ବଡ ବଡ ମୂର୍ତ୍ତି। କଲର ଦିଆ ହେଇନଥିଲା। ସେତେବେଳେ ଚାଲିଥିଲା କାମ ନା ମାତ୍ର ତାକୁ କେତେ ବର୍ଷ ଗ୍ୟାପ ହେଇଗଲା। +2 ସରିଲାଣି 2011-12 ମସିହାରେ। ସେତେବେଳେ ହାତରେ ଫିନିସିଂ ହେଇଗଲାଣି ପୁରା କମ୍ପ୍ଲିଟ ବହୁତ ସାରା ମସ୍ତ ଅଛି। वन सेकंड। ବୋଟ ଅଛି ଯେ ମତେ ଲାଗେନି ହିନ୍ଦୀ ବୋଟ ଗୋଟେ ବୋଟ ଅଛି। ସିଙ୍ଗଲ ବୋଟ ଇଏ ମାନେ ଛୋଟ ଜାଗା ଟା ତ। ମନ୍ଦନଟାରେ ପଡିଛି। ଦେখ ପାଣି ଦେଖେ କେତେ ଖରାପ ଅଛି ଦେଖେ। ମନେ ଅଛି ଯିବା ଯଦି ଯିବା ଫ୍ରି ଅଛି ବୋଲି ଯିବା। ସନ୍ଧ୍ୟାବେଳେ ଭଲ ହବ। ଯିବା ବୁଲିକି ଆସିବା। ପରୀକ୍ଷା ଆସିଛି। ତ ମୁଁ କହିଲି ତ ଫ୍ରି ଯଦି ଅଛୁ ବୋଲେ ଯିବା, ସେମିତି କିଛି ନାହିଁ। କିଛି ନାହିଁ ଗୋଟେ ବୋଟ କଣଟା ହବ ଅନନେସେସରି। ସଂସ୍ଥା ଗୋଟେ ବୋଟରେ ମାତ୍ର 4 ଜଣ ଯିବେ ବସିକି। ଲୁକ୍ ଏଟ୍ ତାର ସିଂହ ଦେଖ